तुमମାନଙ୍କୁ ଆଜିର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ମୁଁ ଗତ କ୍ଲାସରେ ତୁମମାନଙ୍କୁ କିଛି ଅଭ୍ୟାସ କାର୍ଯ୍ୟ କରାଇଥିଲି ଓ ଘରେ କରି ଆଣିବା ପାଇଁ କିଛି ଅଭ୍ୟାସ କାର୍ଯ୍ୟ ଦେଇଥିଲି। ତୁମେ ସବୁ କରି ଆଣିଛଟି? କରି ଆଣିଛ? ହଉ, ସେଗୁଡ଼ିକ ମୋ ପାଖକୁ ମାମାଙ୍କୁ କହିବ ଫଟୋ ଉଠେଇକିରି ପଠେଇବେ। ମାମା ମଧ୍ୟ ସେଗୁଡ଼ାକ ଦେଖିବେ ତମେ ଠିକ୍ କରିଛ କି ନାହିଁ ଦେଖିବେ। ହେଲା ପିଲାମାନେ, ଆଜି ଆମେ ଆଉ କିଛି ନୂଆ ଶବ୍ଦ ମୁଁ ତମ ପାଇଁ ଲେଖି ଆଣିଛି, ପଢ଼େଇବି। ପଢ଼ିବା। ହେଲା ପିଲେ, କିଛି ଶବ୍ଦ ଆଣିଛି ଲେଖିକିରି, ସେଗୁଡ଼ିକ ଆମେ ଆଜି ପଢ଼ିବା। ଏହି ଶବ୍ଦ ଗୁଡ଼ିକୁ ପଢ଼ିବା। ଆସ ପଢ଼ିବା। ଏଇଠି କ'ଣ ଲେଖା ହେଇଛି ପିଲେ ଦେଖ? ଛକ, ଛକ। ଛ କ ଆକାରରେ କା, ଛକା। ବଣ, ବଣ। ବଣ ଆକାରରେ ନା, ବଣା। ତର, ତର। ତ ଆକାରରେ ତା, ର ଆକାରରେ ରା, ତାରା। ଏଠିକି ଦେଖ, ନଳ, ନଳ। ନଳ ଆକାରରେ ଳା, ନଳା। କଳ, କଳ। କଳ ଆକାରରେ ଳା, କଳା। ପଦ, ପଦ। ପଦ ଆକାରରେ ଦା, ପଦା। ଆଚ୍ଛା, ଏ ଶବ୍ଦ ଗୁଡ଼ିକ ପଢ଼ିଲେ, ୟାକୁ ତମେ ସବୁ ପଢ଼ିକିରି ଅଭ୍ୟାସ କରିବ। ମୁଁ ତମ ପାଇଁ ଆଉ କିଛି ଶବ୍ଦ ମଧ୍ୟ ଲେଖି ଆଣିଛି। ଦେଖ ପିଲେ, ଏପଟେ ଆଉ କିଛି ଶବ୍ଦ ଲେଖିଛି ଦେଖ। ପଢ଼ିବା। ଏଇ ଶବ୍ଦ ଗୁଡ଼ିକ ପଢ଼ିବା। ଏ ଶବ୍ଦ ପଢ଼ିଥିଲେ ଏବେ ଏଇ ଶବ୍ଦ ଗୁଡ଼ିକ ପଢ଼ିବା। ପତର, ପତର। ଅତର, ଅତର। ବହଳ, ବହଳ। ଗହଳ, ଗହଳ। ହଳ, ହଳ। ହଳ, ହଳ। କଳ, କଳ। କଳ, କଳ। ଟହ, ଟହ। ଟହ, ଟହ। ମହ, ମହ। ମହ, ମହ। ପଢ଼ିଲେ ପିଲାମାନେ, ଏ ଶବ୍ଦ ଗୁଡ଼ିକ ଆମେ ପଢ଼ିଲେ। ତମେ ଘରେ ଆକୁ ପଢ଼ିକିରି ଅଭ୍ୟାସ କରିବ। ଯୋଉଠି ପଢ଼ି ନ ପାରିବ ବୋଉକୁ କହିବ, ଏଇସବୁ ତମକୁ ପଢ଼ିବାରେ ଟିକେ ସାହାଯ୍ୟ କରିବେ। ଆଚ୍ଛା ପିଲେ, ମୁଁ ସେଇ କେତେଟା ଅକ୍ଷର ଲେଖିଛି ଦେଖିଲ? ତୁମ ପାଇଁ ଆଉ କିଛି ଅକ୍ଷର ଲେଖି ଆଣିଛି, ମତେ କହିବ? ଆଚ୍ଛା, ଏଇ ଅକ୍ଷରଟି ପିଲେ କହିଲ କ'ଣ? କ'ଣ ଏଇ ଅକ୍ଷରଟି? ଛ। ହଁ, ଛ। ଆଚ୍ଛା, ଏଇ ଅକ୍ଷରଟି ଦେଖ ପିଲେ। ତ, ତ। ଏଇ ଅକ୍ଷରଟି ଦେଖ। ଦ, ଦ। ଆଚ୍ଛା, ଏଇଟିକି ଦେଖ। ଣ, ଣ। ଏଇ ଅକ୍ଷରଟି ଦେଖ। ଳ, ଳ। ଆଚ୍ଛା, ଏଇ ଅକ୍ଷର ଗୁଡ଼ିକ ଆମେ ଚିହ୍ନିଲେ, ଦେଖିଲେ। ତୁମ ପାଇଁ ମୁଁ କିଛି ବହିରୁ ଆଜି ଅଭ୍ୟାସ କାର୍ଯ୍ୟ ଦଉଛି, ତମେ ପଢ଼ିବ। ବହିରେ ଏଇ ଶବ୍ଦ ଗୁଡ଼ିକ ପିଲେ ଅଛି ଦେଖ। 10 ନମ୍ବର ପଢ଼ିବା। ଏଇ ଶବ୍ଦ ଗୁଡ଼ିକ ବହିରେ ଅଛି, ୟାକୁ ପଢ଼ିବ। ଆଚ୍ଛା, ଆଉ ପଢ଼ି ସାରିଲା ପରେ ଦେଖ, ତମକୁ କିଛି ଲେଖିବାକୁ ଦିଆହେଇଛି। ତମେ ଖାଲି ପଢ଼ୁଥିଲ ନା, କିଛି ଲେଖିନଥିଲ। ଆଜି କିଛି ଲେଖିବ। ଏବେ କିଛି ଲେଖିବା ପାଇଁ ତୁମକୁ ଦିଆହେଇଛି। ଦେଖିଲ ପିଲେ, ଏଇଟା କ'ଣ? ବଳଦ। ହଁ, ଏଇ ଦରେ ଗୋଲ ବୁଲା ହେଇଛି। ଏଇଠି ଦ ଲେଖା ହେଇଛି। ତମେ ଏଠି ବିନ୍ଦୁ ବିନ୍ଦୁ ଦିଆହେଇଛି। ତମେ ଏଇ ବିନ୍ଦୁ ଉପରେ ବିନ୍ଦୁ ଯୋଡ଼ିକିରି ଦ ଲେଖିବ। ଆଉ ଏଇ ଯୋଉ ଜାଗା ଅଛି, ଏ ଦ ଯେମିତି ଲେଖା ହେଇଛି ଏଠି ସେହିପରି ଲେଖିବ। ଏଇଠି ସେମିତି
ଗଛ ଏଠି 6 ଲେଖା ହେଇଛି ଗଛ ଏଇ 6 ଇଏ 6 ଏଇ 6 ବିନ୍ଦୁରେ ଗୋଲ ବିନ୍ଦୁକୁ ଯୋଡ଼ିବ ଏଇଠି 6 ଲେଖିବ। ସେହିପରି ଏଇ ଶବ୍ଦ ଗୁଡ଼ିକ ସେମିତିକା ତୁମେ ଘରେ ଏଇ ଅକ୍ଷର ଗୁଡ଼ିକ ଲେଖିଥିବ ବିନ୍ଦୁ ଦେହରେ ଲେଖିବ ଆଉ ଏପଟକୁ ମଧ୍ୟ 2 ଥର ଲେଖାଏଁ ଲେଖିବ ହେଲା ପିଲାମାନେ। ହଉ ମୋର ପୁଣି ଆଉ ଗୋଟେ ବିଷୟ କେବେ ପଢ଼େଇଲା ବେଳେ ତୁମ ସାଙ୍ଗରେ ଦେଖାହବ ଆଉ ବିଷୟ ପଢ଼ିଲା ବେଳେ ଦେଖାହବ ପିଲାମାନେ। ରହୁଛି ବାଏ।